ଗୋଟେ 3 ମାସର ବାଳକ ଯାହାର ନାମ ସାଚେଲ ମାଙ୍କେ ଆମ ହସ୍ପିଟାଲକୁ ଆସିଲା। ସେତେବେଳେ ତା ହୃଦୟର ଗତି ଠିକ୍ ଚାଲୁନଥିଲା, ଯେଉଁ ପ୍ରକାରର ହାର୍ଟ ବିଟ୍ କରିବା କଥା ସେଭଳି ବିଟ୍ କରୁନଥିଲା। ମୁଁ ଅନୁକୁମାର ମାନକି ଛୁଆକୁ ଯେତେବେଳେ ଦେଖେଇଲା ବେଳକୁ ଆମକୁ ଜଣାପଡ଼ିଲା ଯେ ଆମ ନିମୋନିଆ ହେଇଛି। ଡକ୍ଟର ସେଠୁ ଆମକୁ ସଜେଷ୍ଟ କଲେ କି ଏତାକୁ ତୁରନ୍ତ ରାଉରକେଲା ନେଇଯାଆନ୍ତୁ। ହସ୍ପିଟାଲକୁ ପଠାଇଲେ, ସେଠି ଆମକୁ 4 ଦିନ ରଖାଗଲା। ତଥାପି ସେଠି ଶିଶୁର କିଛି ଇମ୍ପ୍ରୁଭମେଣ୍ଟ ଦେଖା ନଯିବାରୁ ଡକ୍ଟର ମାନେ ଆମକୁ ସେଠି ପୁଣି ଥରେ ଆଉ ଥରେ ରେଫର କରିକି ପଠାଇଲେ। ସେଠି ଆମକୁ 2 ଦିନ ରଖାଗଲା, ସେଠି ବି କିଛି ଇମ୍ପ୍ରୁଭମେଣ୍ଟ ମିଳୁନଥିବାରୁ ଆମକୁ ସେଠୁ ବି ରେଫର ଦିଆଯାଇଥିଲା। ହେଲେ ସେଠି ଆମକୁ ଡକ୍ଟରମାନଙ୍କର କହିବା ଅନୁସାରେ ଆମକୁ ନହେଲେ ବାହାରକୁ ନେବାକୁ ପଡ଼ିବ। ଆମେ ସେଠୁ ର ଡକ୍ଟର ସହିତ ଯୋଗାଯୋଗ କରିକି ସେମାନଙ୍କର ସଜେସନରେ ଆମକୁ ଏଠି JP ହସ୍ପିଟାଲରେ ଇନଫର୍ମେସନ୍ ମିଳିଲା, ଯେଉଁଠି ଆମକୁ ଆଣିବା ପାଇଁ ଛୁଆର କଣ୍ଡିସନକୁ ଦେଖିକି ଏଠି ଆଣିବା ପାଇଁ ସୁବିଧା ହେଲା। ଆଉ ଯେତେବେଳେ ଆମେ ତାର ECG କାଢ଼ିଲୁ, ଆମକୁ ସେଥିରେ ହାର୍ଟ ବିଟ୍ ଯେଉଁ ପ୍ରପର ହାର୍ଟର ଯେଉଁ ଗ୍ରାଫ ଦିଶେ ସେଭଳି ଜଣାପଡ଼ିଲାନି। ଆଉ ଏଠିକି ଆସିଲା ପରେ ଆମେ ତାକୁ ଟ୍ରିଟମେଣ୍ଟର ପୁରା ପ୍ଲାନ୍ ଚେଞ୍ଜ କଲୁ ଏବଂ 2D ଇକୋ କଲା ପରେ ଆମକୁ ଜଣାପଡ଼ିଲା ଯେ ତା ହୃଦୟର ଇନଫେକ୍ସନ୍ ଯେଉଁ ମାୟୋକାର୍ଡାଇଟିସ୍ କହନ୍ତି ସେଭଳି ଲକ୍ଷଣ ତା'ର ଦେଖାଯାଇଛି ତା ହୃଦୟରେ, ଯାହା ପାଇଁ ତା ହାର୍ଟ ଭିତରେ ଗୋଟେ କ୍ଲଟ୍ ବି ହେଇଯାଇଥିଲା। ପୁଣି ତା'ର ଇଲେକ୍ଟ୍ରୋଲାଇଟ୍ ଯେଉଁଟା ଲୁଣ ଅଂଶ ଯେମିତି ପୋଟାସିୟମ ଏସବୁ ବି ଭଲ ଭାବରେ ତା ଦେହ ଭିତରେ ବହୁତ କମ୍ ମାତ୍ରାରେ ଥିଲା ଏବଂ ତା ରକ୍ତରେ ଯେଉଁ ଆମେ କ୍ଲଟ୍ ଫର୍ମେସନ୍ କହୁ ବଡ଼ କ୍ଲଟ୍ ଫର୍ମେସନ୍ ହୋଇଯାଇଥିଲା। ତ ଏତିକି ଗୁଡ଼ା ଜଟିଳ ସମସ୍ୟା ନେଇ ଶିଶୁ ଆମ ପାଖରେ ପହଞ୍ଚିଥିଲା। ଆଉ ହାର୍ଟ ପ୍ରପର୍ଲି ଯେଉଁଟା କଣ୍ଟ୍ରାକ୍ସନ୍ ହେବା କଥା ସେଇଟା ହେଉନଥିଲା। ଆଉ ବାଳକ ସକ୍ରେ ଥିଲା ତେଣୁ ତା ଶରୀରରେ କୌଣସି ଜାଗାରେ ଭେନ୍ ଦିଶୁନଥିଲା, ସେଥିପାଇଁ ଆମ ଟିମ୍ର ଡକ୍ଟର ଦେବେନ୍ଦ୍ର ସା ତା'ର ସେଣ୍ଟ୍ରାଲ ଭେନ୍ ଲାଇନ୍ ସେଥିରେ ଏଷ୍ଟାବ୍ଲିଶ୍ କଲେ, ଯାହାପରେ ଆମେ ପ୍ରପର୍ ଟ୍ରିଟମେଣ୍ଟ ସବୁ ଆରମ୍ଭ କଲୁ। ଆଉ ଆମେ ଆଶା କରୁଛୁ ଯେ ଆଗକୁ ବି ଆମେ ଏଇଭଳି ଯେଉଁ ସିରିୟସ୍ କ୍ରିଟିକାଲ ବେବିଜ୍ ଅଛନ୍ତି ଯେଉଁମାନଙ୍କୁ ଭୁବନେଶ୍ୱର କିମ୍ବା ଅନ୍ୟ ଜାଗାକୁ ନେଇଯିବାକୁ ଦରକାର ପଡ଼ୁଥିଲା, ତାଙ୍କୁ ଆମେ ଆମ ହସ୍ପିଟାଲରେ ରଖି ଉପଯୁକ୍ତ ଚିକିତ୍ସା ଦେଇ ସେମାନଙ୍କୁ ସୁସ୍ଥ କରିପାରିବୁ, ଏ ବିଶ୍ୱାସ ମୋର ଅଛି।